60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ଅନିୟମିତତା ଭଳି ଘଟଣା ଆସିଲା ସାମ୍ନାକୁ। ମଞ୍ଜୁର ପରେ କିଏ 10 ମାସ ତ ପୁଣି କିଏ 12 ମାସର ଭତ୍ତା ଟଙ୍କା ନ ପାଇ ହତାଶ ମଧ୍ୟରେ ସମୟ କାଟୁଥିଲେ। ତେବେ ଏହି ସମୟରେ ହିତାଧିକାରୀଙ୍କୁ ଭତ୍ତା ଟଙ୍କାକୁ ବନ୍ଦ କରାଯିବା ପଛରେ କ'ଣ ଥିଲା ରହସ୍ୟ, କୋଉଠି ଅଟକି ଥିଲା, କାହିଁକି ଅଟକି ରହିଥିଲା ଏବଂ କିଏ ଅଟକ ରଖିଥିଲେ ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ସ୍ଥାନୀୟ ଯୁବକ ଏବଂ ଗଣମାଧ୍ୟମର ହସ୍ତକ୍ଷେପ ପରେ ତରବରିଆ ଭାବରେ ପଞ୍ଚାୟତ ପକ୍ଷରୁ ଉପେକ୍ଷିତ ହିତାଧିକାରୀଙ୍କୁ ଡକାଇ ବଣ୍ଟନ ହୋଇଛି ଭତ୍ତା ଟଙ୍କା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମଞ୍ଜୁର ହୋଇଥିଲା ତେବେ ଦୀର୍ଘ ମାସ ପର୍ଯ୍ୟନ୍ତ ବଣ୍ଟା ହେଉନଥିଲା କାହିଁକି? ଏହାର ତଦନ୍ତ କରାଯାଇ ସମ୍ପୃକ୍ତଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ସୂଚନାଯୋଗ୍ୟ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ସରକାରୀ ଯୋଜନା, ହେଲେ ବାସ୍ତବରେ କିଛି ଦୁର୍ନୀତିଖୋର ଏବଂ ଲାଞ୍ଚୁଆ ସରକାରୀ ଅଧିକାରୀଙ୍କ ପାଇଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଭଳି ଅଭିଯୋଗ ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ସରକାରୀ ସ୍ତରରେ ଦୁର୍ନୀତି ରୋକିବା ପାଇଁ 5T ଭଳି ଯୋଜନା ପ୍ରଣୟନ କରାଯାଇଥିଲେ ବି ତାକୁ ଭୃକ୍ଷେପ କରୁନାହାନ୍ତି କିଛି ଦୁର୍ନୀତିଖୋର ଏବଂ ଲାଞ୍ଚୁଆ ସରକାରୀ ଅଧିକାରୀ। କେତେ ମାସର ଭତ୍ତା ଆଜି ପାଇଲ? 10 ମାସ। 10 ମାସ କେତେ ଟଙ୍କା? 5000 ଟଙ୍କା। ଆଚ୍ଛା, ଦୀର୍ଘ ଦିନ ହେଲା ଭତ୍ତା ଦିଆ ହେଇଥିଲା ନି କ'ଣ ପାଇଁ ଆପଣ ଜାଣିଥିଲେ କିଛି? ହଁ, ଆମେ ବହୁତ ଅବଜେକ୍ସନ୍ କଲା ପରେ ଯାଇକି ମିଳିଲା। ସେ ଟଙ୍କା କୁଆଡ଼େ ଯାଇଥିଲା ଆପଣ ଜାଣିଛନ୍ତି କିଛି? ନା। କିଏ ଦେଲା ଆପଣଙ୍କୁ ଆଜି? ଆଜି ସେ ବ୍ଲକର ଜଣେ ଆସିଛନ୍ତି, ସେ ଦେଲେ। ଏସିଓ ସାର୍। ଏପରିକି ଗରିବ ଗୁରୁବାଙ୍କ ଭତ୍ତା ଟଙ୍କା ହଡପ କରିବାକୁ ମଧ୍ୟ ପଛାଉ ନାହାନ୍ତି କିଛି ଅସାଧୁ ଅଧିକାରୀ ବୋଲି ଆଲୋଚନା ହେଉଛି। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ପୁରୁଣାପାଣି ପଞ୍ଚାୟତରେ। ଏହି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ 10 ମାସର ଭତ୍ତା ଟଙ୍କା ଉଭାନ ହେବା ଏବଂ କିଛି ସ୍ଥାନୀୟ ଯୁବକ ଆଉ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ଫଳରେ ତରବରିଆ ଭାବରେ ପ୍ରଦାନ କରାଯିବା ଘଟଣା ଏବେ ଆଲୋଚନାର ବିଷୟ ପାଲଟିଛି। ଏତେ ଦିନ ଯୋଉ ଭତ୍ତା ପାଇନି ତୁମକୁ କିଏ କହିଥିଲେ ଭତ୍ତା ପାଇବା କଥା? କେହି କହିନଥିଲେ? ସରପଞ୍ଚ କହିନଥିଲେ? ନା, ସେମାନେ ଯାଇନି କହିନି। ସୂଚନା ଅନୁସାରେ ସେହି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଭତ୍ତା 2019 ଜୁଲାଇ ମାସରୁ ମଞ୍ଜୁର ହୋଇଥିଲେ ମଧ୍ୟ ତାକୁ ପ୍ରଦାନ କରାଯାଉନଥିଲା। ପରେ କିଛି ସ୍ଥାନୀୟ ଯୁବକ ଆଉ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ଫଳରେ ଅତି ତରବରିଆ ଭାବରେ ବିଜ୍ଞାପନ ଦେଇ ତାହା ଗତକାଲି ପ୍ରଦାନ କରାଯାଇଛି। କେତେ ମାସର ଭତ୍ତା ନେଲ? 10 ମାସର ଦେଲେ। କେତେ ଟଙ୍କା? 5000। ଏତେ ଦିନ ଭତ୍ତା ଦିଆ ହେଇନଥିଲା କି ପାଇଁ? ସେଗା ସାର୍ ଆମେ ଜାଣିଛେ ନା, ଆମେ ଜାଣିନି ସେଗା। ଭତ୍ତା ବାକି ଥିଲା ବୋଲି ତୁମେ ଜାଣିଥିଲ? ଜାଣିଥିଲେନି, ପିଲାକେ କହିଲେ ଆଉ ତୁମର ବାକି ପଇସା ଅଛି ଆଉ ଯିବ ସବୁ ଆଣିତେ। ତୁମେ କେବେ ପଚାରିନି ସରପଞ୍ଚକୁ ଯେ ଆମର ବାକି ପଇସା ଗଲା କୁଆଡେ? ନାଇଁ, ପଚାରିନି। କେବେ କହିନି ସେମାନେ? ସେମାନେ ବି କେବେ କହିନି? ନାଇଁ କହିନି। ସେମାନେ ପଇସା ପାଇବା କଥା ତୁମେ ଜାଣିନଥିଲ? ନା, ଜାଣିଥିଲେନି। ଏ ବିଷୟରେ କେହି ମୁହଁ ଖୋଲିବାକୁ ନାରାଜ। ଅଧିକାରୀଙ୍କ ଗୁମର ଖୋଲିଯିବା ଭୟରେ ଭତ୍ତା ଟଙ୍କା ପ୍ରଦାନ କରୁଥିବା ସମ୍ପୃକ୍ତ ଅଧିକାରୀ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି ଭତ୍ତା ଟଙ୍କା ମଞ୍ଜୁର ହୋଇଥିଲେ ବି ହିତାଧିକାରୀଙ୍କୁ ପ୍ରଦାନ କରାଯାଉନଥିଲା କାହିଁକି? ଦୀର୍ଘ ଦିନ ଧରି ଏତେ ଟଙ୍କା ଥିଲା କାହା ପାଖରେ? ହିତାଧିକାରୀଙ୍କୁ ବାଣ୍ଟିବା ବଦଳରେ ରଖିବା ପଛରେ ଦାୟୀ କିଏ? କାହିଁକି ରଖାଯାଇଥିଲା ଏବଂ ରଖିବା ପଛରେ ମନ୍ଦ ଉଦ୍ଦେଶ୍ୟ ନଥିଲା ତ? ଯଦି ଏୟା ନୁହେଁ, ତେବେ ଗରିବ ହିତାଧିକାରୀଙ୍କ ଟଙ୍କା ହଡପ ପାଇଁ ଏସବୁ ଚକ୍ରାନ୍ତ ଚତୁରତାର ସହିତ ଚାଲିଥିଲା କି ବୋଲି ଏବେ ଚର୍ଚ୍ଚା ହେଉଛି। ମୁଁ ରାମଚନ୍ଦ୍ର ମୁର୍ମୁ, ପୁରୁଣାପାଣି APS ମେମ୍ବର। ଆପଣଙ୍କ ଯେଉଁ ପଞ୍ଚାୟତରେ ଦୀର୍ଘ ଦିନ ହେଲା ଭତ୍ତା, ଯେଉଁ 10 ମାସର ଭତ୍ତା ହିତାଧିକାରୀଙ୍କୁ ଦିଆ ହେଇନଥିଲା, 63 ଜଣଙ୍କର ଭତ୍ତା ଦିଆ ହେଇନଥିଲା, ବର୍ତ୍ତମାନ ହଠାତ୍ ତରବରିଆ ଭାବେ 2 ଦିନ ଆଗରୁ ସେ ଭତ୍ତା ବଣ୍ଟନ କରାଯାଇଥିଲା, ତ ସେ ଭତ୍ତା ଦିଆ ହେଇନଥିଲା କ'ଣ ପାଇଁ ଏବଂ ଦୀର୍ଘ ଦିନ ଧରି ସେ ଭତ୍ତା ଟଙ୍କା କାହା ପାଖରେ ଥିଲା, ଏ ବିଷୟରେ ଆପଣଙ୍କ ପାଖରେ କିଛି ଧାରଣା ଅଛି କି, ନଲେଜ୍ ଅଛି କି, ବା ଆପଣ ଏ ବିଷୟରେ ଜାଣିଛନ୍ତି କି? ଶୁଣ, ଏ ଯେଉଁ ଭତ୍ତା ଫାଷ୍ଟ ଯେତେବେଳେ ଦିଆହେଲା, ଯେତେବେଳେ ସେମାନଙ୍କୁ 1500 ଟଙ୍କା ଦିଆହେଲା, ତାପରେ ମୁଁ ଏସିଓ ସାର୍ଙ୍କ ପାଖକୁ ଯାଇଥିଲି। ଦେଇକି ସାର୍ କହିଲେ ନାଇଁ, ଏଗୁଡ଼ା ଯେହେତୁ ଯେଉଁଦିନଠୁ ସେକ୍ସନ୍ ହେଇଛି ସେଥିରୁ ଦିଆଯିବ, ସେ କହିଲେ। ତ ଦୀର୍ଘ ଦିନ ଧରି ଦିଆ ହେଉନଥିଲା କ'ଣ ପାଇଁ? ଦୀର୍ଘ 10 ମାସ ହେଇଗଲା, ମାସେ ନାଇଁ। ଫାଷ୍ଟ ଯେତେବେଳେ ତାଙ୍କର ଯେଉଁ ସେକ୍ସନ୍ ହେଇକି 3 ମାସ, ପ୍ରାୟ 3 ମାସ ପରେ ସେମାନଙ୍କର ଯେତେବେଳେ ତାଙ୍କର କାର୍ଡ଼ ହେଉଥିଲା, ସେହି ସମୟରେ ସେତେବେଳେ 3 ମାସର ଭତ୍ତା ଏକାଥର ଦେଇଦେଇଥିଲେ। ଯେତେବେଳେ 3 ମାସର ଭତ୍ତା ଦେଇଦେଲେ, ତାପରେ ସେଇଟା ଧର 3 ମାସ ଗଡ଼ିଯାଇଥିଲା ଆଗରୁ, 3-4 ମାସ, ଆଉ ଏଇଟା 3 ମାସ, ସେଥିପାଇଁ ଲେଟ୍ ହେଇଛି ଆଉ।
ना हटात तरबरी भावे दुई दिन आगु अठर उन्नीस तारीख में नोटिस दिगला अठर तारीख डेट पड़ा सरपंच नोटिस करदे तार अर्थटा कि नहीं नहीं जेहेतु से तो निहाती पाइबे से डेरी हेले भी से पाइबे जेहेतु हक अच्छी से जो दिन जो दिन भावन से नदेबार कारण हूँ से जो मझे जो ये कोविड तीन मास भत्ता देदेले से तीन मास कटिगला पूर्व तीन चार मास गोटे रखी तेरे स्पर्शकतर घटन उपेक्षित हिताधिकारी न्याय प्रदान दिगरे पदक्षेप नहीं जिलापाल यार तदंत करे कि आलोचना होता बेले समय कह। मयूरभंजरु घासेराम बेहरा रिपोर्ट ओएनई खबर।